दर्शक बंधु कार्यक्रम को आगक बढ़ावा और समय ही वर्तमान मंच को आम निमंत्रित करवा आम आगामी प्रतिजोगी को आउंट कुन्नी तनीषा पंडा बस चंदन रहिला।
ଆଇଶା ଆଜ୍ଞା ମ୍ୟାମ୍ ପିଢ଼ା ପକେଇଲ ଖାଇବାକୁ ଡାକିଲ ଆସିଲେନି ଖୋଜିବାକୁ ଯାଇଥିଲ ନା ନାହିଁ ନା ଯାଇନ ତମେ ତ ଖାଲି ଛିଡ଼ା ହେଇକିରି ତମର ଦୁପଟା ଠିକ୍ କଲ କେତେବେଳେ ଯିବ ନା ଆଚ୍ଛା ମୋତେ କହିଲ ଏତେ ସଜବାଜ ହେଇକି ଯେଉଁ ଆସିଛ ଏସବୁ ଆଇଡ଼ିଆସ୍ କାହାର ଥିଲା ମାମା ମାମାଙ୍କର ତମକୁ ବି ପସନ୍ଦ ନା ଗୀତ ଗାଇବାଟା ବେଶୀ ଭଲ ଲାଗେ ନା ଏମିତି ସଜବାଜ ହେଇକି ପୁରା ଗୀତ ଗାଇବା ଭଲ ଲାଗେ ଗୀତ ଗାଇବା ସଜବାଜ ହେଇ ଗୀତ ଗାଇବା ଭଲ ଲାଗେନି ନା ମାନେ ଗୀତ ଗାଇବା ଭଲ ଲାଗେ ଗୀତ ଗାଇବା ଭଲ ଲାଗେ ପୁରା ଡେଡିକେସନ୍ ଦେଖନ୍ତୁ ଆଉ ଗୀତ ଗାଇବାକୁ ବହୁତ ଭଲ ଲାଗେ କିନ୍ତୁ ବର୍ତ୍ତମାନ ସମୟ ହେଇଛି ତମର ଆଗେ ଟିକେ ଆମେ ଜାଣିନେବା କମେଣ୍ଟସ୍ କେମିତି ଅଛି ତାପରେ ବାକି କଥାବାର୍ତ୍ତା ହେବା ଆଜ୍ଞା ଓକେ ସୋ ଆରମ୍ଭ କରିବି ଗୀତା ବା ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବି ତନିଷା ବିଚାର ଅପେକ୍ଷା କରିଛି ପିଢ଼ା ପକେଇକିରି ଚୁଇଁ ନାନୀ ମୋର ଚୁଇଁ ନାନୀ ଚୁଇଁ ନାନୀ ଏକଦମ କମାଲ କରୁଛି ପୁରା କ'ଣ ଥା କ'ଣ ସେଇଟା ଗୋଟେ କେମିତି ହେଲା ଏଇଟା ପିଢ଼ା ପକେଇଲି ଏଇଟା ଥା ଏରେ ବାବା ସେ ରହିଲା ସେଠି କାଳିଆ କ'ଣ ସେଇଠି ଅଛି ସେଇଠି ତମ ତମ ହୃଦୟରେ ରହିଯାଇଛି ବା କାଳିଆ ଆଚ୍ଛା ତନିଷା ନାନୀର ବଦମାସି କେତେ ଅଛି ଦେଖୁଛି ଯେ ଏଇଠି ଅଷ୍ଟେଜ୍ରେ ସବୁ ଦେଖୁଛି କେତେ ବଦମାସି କାଲି କ'ଣ ବଦମାସି ହେଇଛି ନାଇଁ ମ୍ୟାମ୍ କାଲି କିଛି କରିନି ଆଉ କେବେ ହେଇଥିଲା ଏବେ ରିସେଣ୍ଟଲି କେବେ କ'ଣ ବଦମାସ ହେଇଛି ଭାଇ ସାଙ୍ଗରେ ନା କିଛି କରି ହଁ ହେଇଛି କଳି ଲାଗିଥିଲା ଭାଇ ସାଙ୍ଗରେ ମିଛ କଥା କହୁଛି ଏଠି ନାଇଁ ମ୍ୟାମ୍ କହୁଥିବ ମିଛ କହୁଛି ଏମିତି କହିଲେ ନା ଦେଖିବା ମୁଁ ଆଚ୍ଛା ଏଇ ଲୋରିଆ ଦିଦି କ'ଣ ଟିକେ କହୁଛି ଟିକେ ଶୁଣିବା ଆମେ ଦର୍ଶକ ଶୁଣିବା ହାଲକା ଟିକେ ଦେଖେ ଲୋରିଆ ଦିଦି କ'ଣ କହନ୍ତି ଟିକେ କହିଲ ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆର ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ ଟୁ ଆରେ ବାଃ କାରଣ ଆମର ଲାଷ୍ଟ ସିଜନ୍ରେ ଗୋଟେ ଏମିତି ପ୍ରତିଯୋଗୀ ଥିଲେ ଯିଏ ସବୁବେଳେ କଟାହଣା ତାଙ୍କର ଚାଲୁଥିଲା ଆଉ ଏ ସିଜନ୍ରେ ଆମେ ଦେଖୁଛୁ ତନିଷା ଯିଏ ହାତରେ ଅନେକ ମୁଦ୍ରା ମାନେ ପୁରା ଗୀତଟା ସେ କଣ୍ଠଠୁ ଅଧିକ ହାତରେ ଏକ୍ସପ୍ରେସ୍ କରି ନାଇଁ ଲୋରିଆ ଗୋଟେ ତାର ପ୍ଲସ୍ ପଏଣ୍ଟ ହେଲା ମାନେ ସେ ଗୀତଟାକୁ ଏତେ ଛୋଟ ବୟସରୁ ବୁଝିକି ଆକ୍ଟିଂ କରିବା ଆକ୍ସନ୍ କରିକି ଦେଖେଇବା ସେଇଟା ସବୁଠୁ ବଡ଼ ଜିନିଷ ତା ପାଖରେ ଅଛି ମୁଁ କେବଳ ଏତିକି କହିବି ଯେ ଆଗକୁ ଆହୁରି ଯେମିତି ଭଲ ହେବ ସେଇଭଳିଆ ଚେଷ୍ଟା ଜାରି ରହୁ ହେଲା ବଦମାସି ଟିକେ କମୁ ମୋ ଚୁଇଁ ନାନୀର ହେଲା ଅଲ୍ ଦ ଭେରି ବେଷ୍ଟ ଥ୍ୟାଙ୍କ ୟୁ ମ୍ୟାମ୍ ବହୁତ ବହୁତ ଧନ୍ୟବାଦ ଗୀତା ବାପା ମନ୍ମଥ ଭାଇ ନା କ'ଣ ତନିଷାକୁ କ'ଣ କହିବି ମୁଁ ତନିଷା ଯେଉଁ ବୟସରେ ଅଛି ତାକୁ ଭଗବାନ ସବୁ ଦେଇଛନ୍ତି ଗିଫ୍ଟ ଗିଫ୍ଟେଡ୍ ଡେଫିନେଟଲି କିନ୍ତୁ ତାକୁ ଘଷି ମାଜିବାର ଦାୟିତ୍ୱ ତନିଷାର ଏବେ ପିଲା ବୁଦ୍ଧିରେ ଚାଲିଛି ସିଏ କିନ୍ତୁ ହେଇଯାଉଛି ଗାଇବାଟା ହେଇଯାଉଛି ଆଉ ଏଇ ଯେଉଁ ପର୍ଟିକୁଲାର ଗୀତଟି ଏଇଟା ଗୀତଟି ଶୁଣିବାକୁ ବହୁତ ସହଜ ସରଳ କିନ୍ତୁ ଭିତରେ ୟାକୁ ଗାଇବା ଟିକେ ଡିଫିକଲ୍ଟ ବିଶେଷ କରି ଅନ୍ତରାର ଛନ୍ଦ ଅନ୍ତରା ଛନ୍ଦ ସେ ଛନ୍ଦଟା କିନ୍ତୁ ଛନ୍ଦି ହେଇନି ସେ ନାଇଁ ସେ ଯାଇଛି ଭାରି କିନ୍ତୁ ତାକୁ ସୁରରେ ବସେଇ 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 ଯିବା ଟିକେ ଡିଫିକଲ୍ଟ ଏକ୍ସପିରିଏନ୍ସ ଦରକାର ଟିକେ ବାକି ତାର ଚୁଲବୁଲାପନ ଆଜି ଭଲ ଲାଗିଲା ତାର ବଡ଼ି ଲାଙ୍ଗୁଏଜ୍ ତାର ପ୍ରେଜେଣ୍ଟେସନ୍ ମାନେ ଗୋଟେ ଏଣ୍ଟରଟେନିଂ ଡେଫିନେଟଲି ଅଲ୍ ଦି ବେଷ୍ଟ ଥ୍ୟାଙ୍କ ୟୁ ସାର୍ ସିକୁନି ଭାଇନା ଆପଣଙ୍କ ଠୁ ଜାଣିବାକୁ ଚାହିଁବୁ ତା ବୟସକୁ ଚାହିଁ ସିଏ ଚେଷ୍ଟା କରୁଛି ବହୁତ ଚେଷ୍ଟା କରୁଛି ବାକି ତାର ପାଖରେ ଯେଉଁ ଗୋଟେ ଅଛି ଓଭରଅଲ୍ ଗୋଟେ ଫ୍ୟାକ୍ଟର ଅଛି ଯେ ବେଳେବେଳେ ଆମେ କ'ଣ ହୁଏ ଗୋଟେ କଥାକୁ ଆମେ ଏକ୍ସପ୍ରେସ୍ କରୁଛୁ ବହୁତ ବାଟରେ କେତେବେଳେ ସ୍ୱରରେ କେତେବେଳେ ଲେଖାରେ କେତେବେଳେ ମୁଦ୍ରାରେ କେତେବେଳେ ଅଭିନୟରେ ତେଣୁ ତାର ଯେତେବେଳେ ଗାୟକିରେ କମଜୋର ହେଇଯାଉଛି ସେଇଟା ତାର ଅଭିନୟରେ ଏତେ ପାୱାରଫୁଲ୍ ହେଇଯାଉଛି ତା ଗାୟକିଟା ଆମେ ଭୁଲି ଯାଉଛୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆଉ ମୋର ମୁଁ ଭାବୁଛି ଆଗକୁ ଅଭିଜ୍ଞତା ଲାଗୁଛି ପୁରା ଦମ୍ ପ୍ୟାକେଜ୍ ପୁରା ଦମ୍ ପୁରା ବଢ଼ିଆ ଅଛି ଆଗକୁ ଯଦି ଭଲ ଗାଇଲା ମାନେ ଗାଇକିରି ଯଦି ଅଧିକ ତୁମେ ଏଫର୍ଟ ଦେବ ତାହେଲେ ତନିଷାକୁ ଆମେ ବହୁତ ମାନେ ବହୁତ ଜାଗାରେ ଦେଖିବାକୁ ଆମେ ସୁଯୋଗ ମିଳିବ ହଉ ଠିକ୍ ଅଛି ବର୍ତ୍ତମାନ ନମିତା ମ୍ୟାଡ଼ାମ୍ ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହିଁବୁ ସେ ମୋ ସାଙ୍ଗ ତ ପଚାର ପଚାର ସେ ମୋର କେତେ ସାଙ୍ଗ କେତେ ସାଙ୍ଗ ମାନେ ସାଙ୍ଗ ଦୋସ୍ତି ହେଇଗଲାଣି ପୁରା ୟେସ୍ ମ୍ୟାମ୍ ଆମେ ଗୋଟେ ଗୋଟେ ନୂଆ ଗୀତ ବି ସୁଟିଂ କରିଥିଲୁ କୁନି ହାତେ କୁନି ରଥ ସେଥିରେ ସେ ଥିଲା ତାକୁ ନେଇଥିଲି ମୁଁ ୟେସ୍ ମ୍ୟାମ୍ ତା ମାନେ ତମ ସାଙ୍ଗ ଦୋସ୍ତି ବହୁତ ଆଗକୁ ଗଲାଣି ତା ଆଗୁଆ ହେଇଯାଇଛି ସାଙ୍ଗ ଦୋସ୍ତି ଆରେ ବା ସାଙ୍ଗ ସାମ୍ନାରେ କହିଲ କେମିତି ଲାଗିଲା ତମକୁ ଆଗେ ତମେ କହିଲ ମୋତେ ତ ବହୁତ ବଢ଼ିଆ ଲାଗେ ନାଇଁ ନାଇଁ ମୋତେ ତାକୁ ସବୁବେଳେ ଭଲ ଲାଗେ ସେ ବହୁତ ଯେଉଁଟା ବି ଗାଇଲା ବହୁତ ବଢ଼ିଆ ଗାଇଲା ମୋତେ ତାର ସବୁ ଜିନିଷ ପସନ୍ଦ ତା ଆକ୍ଟିଂ ତା ଡ୍ୟାନ୍ସିଂ ଆକ୍ଟିଂ ତ ଏମିତି କରୁଛି ଆଉ କ'ଣ କହିବି ମାନେ ଯେଉଁ ଜାଗାରେ ଯାହା ଦରକାର ନାଇଁ ନାଇଁ ମାନେ ପିଢ଼ା ପକେଇ
बहुत बढ़िया माँ बुझी बुझी गाउची थैंक यू आउ बहुत छोटे पूरा फ्यूचर लंबा पड़ी पूरा तो एमती साधना जारी रहू ठीक अच्छे यस मैम गुड वर्तमान आसीबी आम विशेष विचारक मान पाख को प्रशांत भाई ना प्रथम आप जानवाक चाहिए एंटरटेनर पार्टा बहुत बढ़िया तुम माने यू आर एस्टोनिशिंग एंटरटेनर माने एंटरटेनर थैंक यू सर हाँ लोक को भारी मशगुल कर पार किंतु से पार्ट बाहर आ गोटे पार्ट हूँ गीत प्रति बेस ध्यान देवाक पड़ो स्कानिंग गीतर जहाँ जहाँ दरकार था अभिनय गोटे अंग अभिनय तो ये चमत्कार करमती सिकुनिया कहते मो गीत मुमी हजि जाइए तब अभिनय मुग्ध हो जाइए तेज गीत प्रति टे जथेष ध्यान देव कहीं मंचर शीर्ष स्थान को पहुँचीगल बाट अल्प अच्छी तेणु साधना बेसी दरकार ठीक अच्छे साधना बुझा बयस है साधना जारी रख निश्चित भाव तुम्हें सिद्धि प्राप्ति कर बहुत बहुत धन्यवाद बर्तमान शिव नना आपर जानवाक चाहिए प्रथम कथा कह जे मुँह नमिता अग्रवाल हेबी नमिता अग्रवाल हवा ये सहज सरल कथा नुहे माम कर गीतरे इन्स्पायर होती माँ को गीत को लेकिन मुझे आग को प्रचेषा जारी रखी थी केमी सतरे मैंने ये जमी लगे ओडा को संस्कृति जगन्नाथ संस्कृति जगन्नाथ परंपरा को बचे रखार मध्यम होती माम मुझे आज देख ली नमिता माम को गीत को जीवंत करने चाहूँ जा हूँ बहुत बढ़िया लगे बहुत भल लगे एम आग को जाओ जगन्नाथ आशीर्वाद तुम उपर सदा सर्वदा रुह जय जय बहुत बहुत धन्यवाद तनीषा आज्ञा मैम कमेंट रे खुशी ना आ कमेंट नबा मो कमेंट रे खुशी खुशी एथरो कोन ताल नबा में स्कोर स्कोर जानिबा अच्छा तमे ताले चूज करो कहां को आगे पचारीबा स्कोर मनमत सर मनमत सर मनमत सर आगे आपन स्कोर दियंतु 6 बहुत बहुत धन्यवाद सिकुनी भाईना 7 बहुत बहुत धन्यवाद गीतापा बहुत बहुत धन्यवाद 7 तुम टोटल स्कोर हो 20 मन खुशी ना आउ किसी दरकार ना ना आउ किसी दरकार नहीं तो ना पक्का ताले एथरा जाई चुपचाप बस के अनेक परफॉर्मेंस एंजॉय करबो यस मैम ताले एबे जाई के आराम से निज सीट रे बसा निजरा जहां भी अच्छी सब कंटिन्यू करो यस मैम ऑल द वेरी बेस्ट थैंक यू मैम एबे समस्त डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ओडिशार समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि परुनथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु